जम्मू काश्मीर पहलगाम ठारे गत 22 तारिख मंगलवार दिन होइतिबा आतंकवादी धुआंधार आक्रमण सारा देश को स्तब्ध कर देश विदेशर 28 जन पर्यटक यह आक्रमण में प्राण हराइथिबा बेले बहु आहत होइछन्ति, जहाकु नै देशवासी मन में तीव्र क्षोभ प्रकाश पाइछि। सारा देश आज प्रतिशोध नेबा पई दाबी करुछि। ଏହି ଆକ୍ରମଣରେ ବାଲେଶ୍ୱରର ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତ ସ୍ଥିତ ଇଶାଣୀ ଗ୍ରାମର ଯୁବକ ପ୍ରଶାନ୍ତ ଶତପଥୀ ନିଜ ପରିବାର ସହିତ ପେହେଲଗାମ ବୁଲିବାକୁ ଯାଇଥିବା ବେଳେ ଆତଙ୍କୀଙ୍କ ଗୁଳିର ଶିକାର ହୋଇ ପ୍ରାଣ ହରାଇଥିବା ବେଳେ ଏହାକୁ ନେଇ ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ମର୍ମାହତ। ତାଙ୍କ ମର ଶରୀର ବାଲେଶ୍ୱର ନିଜ ବାସଗୃହଠାରେ ପହଞ୍ଚିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 20 ଲକ୍ଷ ଟଙ୍କା ଅର୍ଥରାଶି ଓ ସ୍ତ୍ରୀକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶେଷ ଦର୍ଶନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମାଜିକ କର୍ମୀ ପହଞ୍ଚି ସ୍ୱର୍ଗତ ଶତପଥୀଙ୍କ ଶେଷ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।